ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଟାର୍ଗେଟ୍ ଓଏସଟି 2022 ଓଡ଼ିଆ ବ୍ୟାକରଣ କକ୍ଷା ପ୍ରଥମ। ମୁଁ ଶାସ୍ତ୍ରୀ ଚନ୍ଦନ। ଆଜି ପ୍ରଥମ ବିଷୟକୁ ନେଇକି ଆମେ ଚର୍ଚ୍ଚା କରିବା ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟ କାହାକୁ କୁହାଯାଏ, ପଦ ଭିତରେ କେଉଁ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ, ଏହିସବୁ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ପଦ କାହାକୁ କହନ୍ତି ବା ପଦ କାହାକୁ କୁହାଯାଏ। ଦେଖନ୍ତୁ, ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଅବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯଥା ଆମେ ଦେଖିବା, ରମେଶ ଘରକୁ ଯାଉଛି, ଇଏ ଗୋଟିଏ ପଦ। ଶବ୍ଦ କ'ଣ ହେଲା? ପ୍ରଥମେ ଏକ ଅର୍ଥ ବହନ କଲା, ତାପରେ ବିଭକ୍ତିଯୁକ୍ତ ହେଲା ଏବଂ ସେ ବାକ୍ୟରେ ବ୍ୟବହୃତ ହେଲା ପରେ ତାକୁ ପଦ ବୋଲି କୁହାଗଲା। ପଦ କେତେ ପ୍ରକାର? ପଦ ହେଉଛି 5 ପ୍ରକାର। ପ୍ରଥମ ହେଉଛି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଏବଂ କ୍ରିୟାପଦ। ତ ବିଶେଷ୍ୟ ପଦ କାହାକୁ କୁହନ୍ତି ଆମେ ବୁଝିବା। ବିଶେଷ୍ୟ ପଦ ନା ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହନ୍ତି। ଏହି ନାମ କୌଣସି ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହୋଇପାରେ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉ ବା ଗୋଟେ ବ୍ୟକ୍ତିକୁ ବୁଝାଉ ବା ଗୋଟେ ସ୍ଥାନକୁ ବୁଝାଉ ବା ଗୁଣ ବା କ୍ରିୟା, ଯାହାକୁ ବି ବୁଝାଉ ସେୟାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ପୁଣି 5 ପ୍ରକାର। କ'ଣ କ'ଣ ନା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କୁହନ୍ତି ଆମେ ଦେଖିବା ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ କୁହାଯାଏ। ଆମେ ଉଦାହରଣ ଦେଖିବା। ଉଦାହରଣ ଯଥା ରାମ, ଶ୍ୟାମ, ନିପୁ, ହଳଦିଆ, କାଠଯୋଡ଼ି, କଲିକତା ଇତ୍ୟାଦି। ଏଗୁଡ଼ା କ'ଣ ନା ନାମବାଚକ ଏବଂ ବ୍ୟକ୍ତିବାଚକ କୁହାଯାଏ। ନାମବାଚକ ଅନ୍ୟ ନାମ, ନାମବାଚକର ଅନ୍ୟ ନାମ ହେଉଛି ବ୍ୟକ୍ତିବାଚକ ମଧ୍ୟ ଆମେ କହିପାରିବା। ଦ୍ୱିତୀୟରେ ଆସିବା ଆମେ ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ଜାତିବାଚକ ବିଶେଷ୍ୟ କ'ଣ ନା କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଆମେ ଦେଖିବା ମଣିଷ, ପଶୁ, ପକ୍ଷୀ, ନଦୀ, ପର୍ବତ, ଛାତ୍ର। ଯେମିତି ମଣିଷର ଗୋଟେ ଜାତି ଅଛି, ମଣିଷର ମଣିଷତ୍ୱ, ପଶୁର ପଶୁତ୍ୱ, ପକ୍ଷୀର ପକ୍ଷୀତ୍ୱ, ନଦୀରେ ନଦୀତ୍ୱ, ପର୍ବତରେ ପର୍ବତ୍ୱ ଜାତି, ଛାତ୍ରରେ ଛାତ୍ରତ୍ୱ ଜାତି, ଏମିତି ଜାତିବାଚକ ବିଶେଷ୍ୟ ହୋଇଥାଏ। ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ ଏବଂ ମାତ୍ର ଜାତିବାଚକ ବିଶେଷ୍ୟ ସେଇ ଜାତି ସମୂହକୁ ବୁଝାଇଥାଏ। ପଶୁ ତାହାର ଜାତିକୁ ବୁଝାଇଲେ ପଶୁର ସମସ୍ତ ସମୂହକୁ ବୁଝାଇଥାଏ ଯେ ଇଏ ପଶୁତ୍ୱ ଜାତି। ପୁଣି ଆମେ ଆସିବା ବସ୍ତୁବାଚକ ବିଶେଷ୍ୟ କ'ଣ, ତାର ଉଦାହରଣ କ'ଣ ନା କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏ ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତା ଅପରିବର୍ତ୍ତିତ ହେବ। ଉଦାହରଣ ଦେଖ, କାଠ, ସୁନା, କାଗଜ, ମାଟି ଇତ୍ୟାଦି। ଦେଖନ୍ତୁ, ଜାତିବାଚକ ଏବଂ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେକ ସମାନତା ଥିବା ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ସେଠାରେ ବୈଷମ୍ୟମାନ ବିଭିନ୍ନତା ଦେଖାଯାଏ। ଯେପରି ବହିଟି ହେଉଛି ଗୋଟେ ଜାତି ମାତ୍ର, ଜାତିବାଚକ ମାତ୍ର, ବହିର ଯେଉଁ କାଗଜ ତା କାରଣ ସେଇଟା ଖଣ୍ଡ ଖଣ୍ଡ ହେଇସାରିଲା ପରେ ସେଇଟା ବସ୍ତୁବାଚକ ହେଇଯିବ, କିନ୍ତୁ କାଗଜ ଖଣ୍ଡ ଖଣ୍ଡ ହେବା ପରେ କାଗଜ ନାମକୁ ହିଁ ବହନ କରେ। ଯେମିତି ଜାତିବାଚକ ଆମେ ଉଦାହରଣ ଦେଖିବା ମୁଦି, ପାଉଁଜି, ହାଣ୍ଡି, ଟେବୁଲ ଇତ୍ୟାଦି, ସେମିତି ବସ୍ତୁବାଚକ କ'ଣ ନା ସୁନା, ରୂପା, କାଠ, ମାଠିଆ ଇତ୍ୟାଦି। ତୃତୀୟରେ ଆମେ କ'ଣ ଆସିବା ନା ଗୁଣବାଚକ ବିଶେଷ୍ୟ ପଦ କାହାକୁ କୁହନ୍ତି, ତାର ଉଦାହରଣ କ'ଣ କ'ଣ। ତେଣୁ ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ ତାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଦେଖିବା ଆମେ ନା ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ସ୍ପର୍ଶ କରିବେ, ମାତ୍ର ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିବେ। ବ୍ୟକ୍ତିବାଚକକୁ ସ୍ପର୍ଶ କରିପାରିବ, ଜାତିବାଚକକୁ କ'ଣ କରିପାରିବ, ସ୍ପର୍ଶ କରିପାରିବ, ବସ୍ତୁବାଚକ ବିଶେଷ୍ୟକୁ ମଧ୍ୟ ସ୍ପର୍ଶ କରିପାରିବ, ମାତ୍ର ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହେବ। ଉଦାହରଣ ଆମେ ଦେଖିବା ଯେ ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି, ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛି ଗୁଣବାଚକ। ତେଣୁ ଗୁଣବାଚକକୁ ଆମେ କ'ଣ ସ୍ପର୍ଶ କରିପାରିବାନି। ଭକ୍ତିର ଭକ୍ତିତ୍ୱକୁ ସ୍ପର୍ଶ କରିପାରିବା କି? ଭକ୍ତାକୁ ଅନୁଭବ କରିପାରିବା, ଯୌବନକୁ ଅନୁଭବ କରିପାରିବା, ସାଧୁତାକୁ ଆମେ ଅନୁଭବ କରିପାରିବା। କେବଳ ଏ ଅନୁଭୂତ କ୍ରିୟା ମଧ୍ୟରେ ଅନ୍ତର୍ଗତ ହୋଇଥାଏ। ପୁଣି ଆସିବା କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି ଏବଂ ଉଦାହରଣ କ'ଣ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଏ। ଯଥା ଖାଇବା, ପିଇବା, ଗାଇବା, ଗମନ କରିବା ଇତ୍ୟାଦି, ସେବା କରିବା। ତେଣୁ ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟା କୁହାଯାଏ ଏବଂ ବିଶେଷ୍ୟ ସେୟା ବିଶେଷ୍ୟ ନୁହଁ। ବିଶେଷଣ ପଦ କାହାକୁ କହନ୍ତି ନା, ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେଇ ପଦ ଗୁଡ଼ିକୁ ବିଶେଷଣ ପଦ କୁହାଯାଏ। ଉଦାହରଣ ଦେଖିବା, ଜ୍ଞାନୀ ବ୍ୟକ୍ତି। ତେଣୁ ଜ୍ଞାନୀ ଏଠି କ'ଣ ନା ଏଠି ଗୁଣ। ଦଦରା ନାବ। ତେଣୁ ଏଠି ନାବଟା କେମିତି ପ୍ରକାର ନା ଦଦରା, ତାହେଲେ ଏଠି ଅବସ୍ଥା ସୂଚକ ବୁଝାଉଛି। ଚାରୋଟି ସେଓ, ଚାରୋଟି ସେଓ, ତେଣୁ କେତେଟି ସେଓ ନା ଚାରୋଟି ସେଓ, ଏଠି ସଂଖ୍ୟାବାଚକ ବୁଝାଉଛି। ଚିମୁଟାଏ ଲୁଣ, ତେଣୁ ଚିମୁଟାଏ ଏଠି କ'ଣ ନା ପରିମାଣବାଚକ। ତେଣୁ ରେଖାଙ୍କିତ ପଦ ଗୁଡ଼ିକ ଆମେ ଜାଣିପାରିଲେ ଯେ ଏଇମାନେ ହେଉଛି ବିଶେଷଣ ପଦ ଅଟନ୍ତି। ଯଥାକ୍ରମେ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ, ଏଗୁଡ଼ାକ ବିଶେଷ୍ୟ ପଦକୁ କ'ଣ କରୁଛି? ବିଶେଷିତ କରୁଛି। ତେଣୁ ବିଶେଷିତ କରିଥିବାର ଯେଉଁ ଅର୍ଥ ଅନ୍ୟ ପଦ ସମ୍ପର୍କରେ କିଛି କହିବ। ତେଣୁ ବିଶେଷଣ ପଦ ଓ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ କରେ। ଆମେ ଉଦାହରଣ ଭାବେ ଜାଣିପାରିବା ଯେ ଗାଈ ଚରୁଛି, ଏ ବାକ୍ୟରୁ କି ପ୍ରକାର ଗାଈ ତାହା ଜାଣି ହେଉନାହିଁ। କେମିତି ଜାଣିବା ଯେ ଗାଈ ଚରୁଛି? ଏ କି ପ୍ରକାର ଗାଈ ନା କସରା ଗାଈ ଚରୁଛି। କସରା ବିଶେଷଣ ପଦରୁ ଗାଈର ବର୍ଣ୍ଣ ବିଷୟରେ ଆଭା ମିଳୁଛି ଯେ ଇଏ ହେଉଛି କସରା ଗାଈ ଚରୁଛି। ତେଣୁ କହିବା ସମୟରେ ଆମେ ଗାଈର କସରା ରଙ୍ଗ ବିଷୟରେ ଭାବିବା, ଅନ୍ୟ ରଙ୍ଗ ବିଷୟରେ ନୁହଁ। ତେଣୁ ବିଶେଷଣ, ପୁଣି ଆସିବା ବିଶେଷଣ ପଦ କେତେ ପ୍ରକାର ଉଦାହରଣ ସହ। ତେଣୁ ବିଶେଷଣ ପଦ 6 ପ୍ରକାର: ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ ଏବଂ କ୍ରିୟା ବିଶେଷଣ। ତେଣୁ ପ୍ରଥମେ ଗୋଟିଏ ଗୋଟିଏକୁ ଆମେ ବ୍ୟାଖ୍ୟା କରି କରି ଚାଲିବା। ବିଶେଷ୍ୟର ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ ତାକୁ ବିଶେଷ୍ୟର ବିଶେଷଣ କୁହନ୍ତି। କେମିତି ନା, ସୁନ୍ଦର ଘର, ଦେଖନ୍ତୁ, ବୃଦ୍ଧ ବ୍ୟକ୍ତି, ଭଲ ପୁସ୍ତକ। ତେଣୁ ବିଶେଷ୍ୟର ବିଶେଷଣ କିଏ ନା ସୁନ୍ଦର, ବୃଦ୍ଧ ବ୍ୟକ୍ତିରେ ବୃଦ୍ଧ, ଭଲ ପୁସ୍ତକରେ ଭଲ। ତେଣୁ ରେଖାଙ୍କିତ ପଦ ସୁନ୍ଦର, ବୃଦ୍ଧ, ଭଲ, ଏମାନେ କ'ଣ ନା ବିଶେଷଣ ପଦ। ଏଗୁଡ଼ିକୁ ଯଥାକ୍ରମେ ଘର, ବ୍ୟକ୍ତି, ପୁସ୍ତକ ବିଶେଷ୍ୟ ପଦ ଗୁଡ଼ିକର ପୂର୍ବରୁ ବସି ସେଗୁଡ଼ିକୁ କ'ଣ କରୁଛି? ବିଶେଷିତ କରୁଅଛି। ବିଧେୟର ବିଶେଷଣ ଦ୍ୱିତୀୟରେ ଆମେ ଦେଖିବା। ବିଧେୟର ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ରୂପରେ, ମାନେ ଆପଣ ଦେଖିବେ ବିଧେୟର ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ରୂପରେ ବ୍ୟବହୃତ ହେଲେ ସେହି ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ଉଦାହରଣ ଦେଖିବା, ଟେବୁଲଟି ଭଙ୍ଗା, ପିଲାଟି ଭଲ। ତେଣୁ ଏଠାରେ ଭଙ୍ଗା, ଭଲ ଇଏ ହେଉଛି କ'ଣ ନା ବିଶେଷଣ ପଦ। ତେଣୁ ଏଗୁଡ଼ିକୁ ଟେବୁଲ, ପିଲାଟି ବିଶେଷ୍ୟ ପଦର ପରେ ବସି ଉକ୍ତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷିତ କରୁଛନ୍ତି। ତେଣୁ ଏଗୁଡ଼ିକ ବିଧେୟ ବିଶେଷଣ ପଦ। ତେଣୁ ବାକ୍ୟରେ ଦୁଇଟି ବାକ୍ୟରେ ଆମେ ଅଂଶରେ ଦେଖିଲେ ଯେ ଉଦ୍ଦେଶ୍ୟ ତାର ବିଧେୟ କ'ଣ? ଉଦ୍ଦେଶ୍ୟ ହେଉଛି ଯାହା ବିଷୟରେ କୁହାଯାଏ ଏବଂ ବିଧେୟ କ'ଣ ନା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ଉଦ୍ଦେଶ୍ୟ କ'ଣ ନା ଯାହା ବିଷୟରେ କୁହାଯାଏ ଏବଂ ବିଧେୟ କ'ଣ ନା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ତୃତୀୟରେ ଆମେ ଦେଖିବା କ'ଣ ନା ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ ତାହାକୁ ସର୍ବନାମ ବିଶେଷଣ କହନ୍ତି। ଉଦାହରଣ ଦେଖିବା, ତୁମେ ଚାଲାକ, ଚାଲାକ ରେଖାଙ୍କିତ ପଦ କିଏ ନା ଚାଲାକ। ସେମାନେ ବୀର, ତାହେଲେ ବୀର ହେଉଛି ରେଖାଙ୍କିତ ପଦ। ତେଣୁ ଚାଲାକ ଏବଂ ବୀର ବିଶେଷଣ ପଦ। ତେଣୁ ତୁମେ, ସେମାନେ ହେଉଛି କ'ଣ ନା ଏଗୁଡ଼ାକ ହେଉଛି ସର୍ବନାମ ପଦ। ଆମେ ଜାଣିଛେ ସର୍ବନାମ ପଦ କାହାକୁ କୁହାଯାଏ, ଆଗକୁ ଆମେ ପଢ଼ିବା। ତେଣୁ ଚାଲାକ, ବୀର ବିଶେଷଣ ପଦ, ତୁମେ, ସେମାନେ ସର୍ବନାମ ପଦକୁ ବିଶେଷିତ କରୁଛନ୍ତି, ସେଇଥିପାଇଁ ଏମାନେ ସର୍ବନାମର ବିଶେଷଣ। ଚତୁର୍ଥରେ ଆମେ ଦେଖିବା ବିଶେଷଣର ବିଶେଷଣ, ମାନେ ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ରାମ ବହୁତ ଭଲ ରାଜା ଥିଲେ, ପୋଷାକଟି ଅତି ସୁନ୍ଦର ହୋଇଛି। ତେଣୁ ଦେଖନ୍ତୁ ରେଖାଙ୍କିତ ବହୁତ, ରେଖାଙ୍କିତ ନା ରାମ ବହୁତ ଭଲ ରାଜା ଥିଲେ, ତେଣୁ ରେଖାଙ୍କିତ ବହୁତ, ଅତି ପଦଟି ଦୁଇଟି ବିଶେଷଣ। ତେଣୁ ବହୁତ ଏବଂ ଅତି ଏ ଦୁଇଟି ବିଶେଷଣ, ଏ ଦୁଇଟି ଯଥାକ୍ରମେ ଅନ୍ୟ ବିଶେଷଣ ପଦ ଭଲ ଓ ସୁନ୍ଦରକୁ ବିଶେଷିତ କରୁଛନ୍ତି। ତେଣୁ ବାକ୍ୟରେ ଦୁଇଟି ବିଶେଷଣ ପଦ ଥିଲେ ପ୍ରଥମ ବିଶେଷଣ ପଦଟି ଦ୍ୱିତୀୟ ବିଶେଷଣ ପଦକୁ ବିଶେଷିତ କରିଥାଏ। ପଞ୍ଚମରେ କିଏ କ'ଣ ନା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କହନ୍ତି। ଯଥା ପବନ ଜୋରରେ ବହୁଛି, ହରିଣ ବେଗରେ ଦୌଡ଼ୁଛି, ତୁମେ କୁଶଳରେ ଥିବ ଇତ୍ୟାଦି। ତେଣୁ ଜୋରରେ, ବେଗରେ, କୁଶଳରେ ପଦଗୁଡ଼ିକ ଯଥାକ୍ରମେ ବହୁଛି, ଦୌଡ଼ୁଛି, ଥିବ, ଏହି କ୍ରିୟାପଦକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକ କ୍ରିୟା ବିଶେଷଣ। ଅବ୍ୟୟ ବିଶେଷଣ କ'ଣ? ଅବ୍ୟୟର ବିଶେଷଣ ନା, ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରେ, ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଅବ୍ୟୟର ବିଶେଷଣ କ'ଣ ନା, ଉଦାହରଣଟି ବିରାଡ଼ିଟି ଠିକ୍ ଯେମିତି ବାଘ। ତେଣୁ ଏଠି ଠିକ୍ ହେଉଛି କ'ଣ ପଦ? ଠିକ୍ ବିଶେଷଣ ପଦ। ତେଣୁ ଏହା ଯେମିତି ଅବ୍ୟୟ ପଦକୁ ବିଶେଷିତ କରୁଛି। ପୁଣି ଆମେ ଦ୍ୱିତୀୟରେ ଆସିବା। କ'ଣ ନା, ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର ହୁଏ। ଯେମିତି ସୁନା ଚୁଡ଼ି, ଏଠାରେ ସୁନା ହେଉଛି ବିଶେଷ୍ୟ, ମୁଦି ହେଉଛି ବିଶେଷ୍ୟ। ତେଣୁ ସୁନା ଏହା ଚୁଡ଼ି ପୂର୍ବରୁ ବ୍ୟବହୃତ ହୋଇ ବିଶେଷଣ ରୂପେ କାର୍ଯ୍ୟ କରୁଛି। କ୍ରିୟାପଦ ମଧ୍ୟ ବିଶେଷଣ ପଦ ସୃଷ୍ଟି ହୁଏ, ଯଥା ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା ଉଡ଼ନ୍ତା, ଶୋଇବା ପିଲା ଉଡ଼ନ୍ତା। ତେଣୁ ଶୋଇବା ହେଉଛି ବିଶେଷଣ ପଦ। ଏଗୁଡ଼ିକ କ୍ରିୟାରୁ ଜାତ ବିଶେଷଣ କୁହାଯାଏ। ପୁଣି ଆସିବା ଆମେ କ'ଣ ନା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। କ'ଣ ଦେଖିବା? ଉଦାହରଣ ଦେଖିବା। ସୁନ୍ଦର, ସେଠି ତର ପ୍ରତ୍ୟୟ ଲଗେଇଦେଲେ କ'ଣ ହେବ ନା ସୁନ୍ଦରତର, ତମ ଲଗେଇଦେଲେ ସୁନ୍ଦରତମ। ବୃହତ, ବୃହତ୍ତର, ବୃହତ୍ତମ। ପ୍ରିୟ, ପ୍ରିୟତର, ପ୍ରିୟତମ। ଗୁରୁ, ଗରିୟାନ, ଗରିଷ୍ଠ। ଯୁବା, ଜବିୟାନ, ଜବିଷ୍ଠ। ବୃଦ୍ଧ, ବର୍ଷିୟାନ, ଜ୍ୟେଷ୍ଠ। ଏମିତି ଆମେ ତାକୁ କ'ଣ କରିପାରିବା ନା ତୁଳନାତ୍ମକ କରିପାରିବା। ସଂଖ୍ୟାବାଚକ ଓ ପୂରଣବାଚକ ବିଶେଷଣ ଦେଖ। ସଂଖ୍ୟାବାଚକ ବିଶେଷଣ କ'ଣ ନା 1, 2, 3, 4, ଏମାନେ ହେଉଛି ସଂଖ୍ୟାବାଚକ ବିଶେଷଣ। ପୂର୍ଣ୍ଣବାଚକ ବିଶେଷଣ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇତ୍ୟାଦି। ତେଣୁ ସଂଖ୍ୟାବାଚକ ଶବ୍ଦ ସମଷ୍ଟିକୁ ବୁଝାଉଥିବା ବେଳେ ପୂରଣବାଚକ ଶବ୍ଦ ଗୋଟିଏ ବୁଝାଏ। ଉଦାହରଣ ଦେଖିବା। ଆମର 5ଟି ଗାଈ ଅଛନ୍ତି। ଆମର 5ଟି ଗାଈ ଅଛନ୍ତି, ଏ ସଂଖ୍ୟାବାଚକ। 5ଟି ହେଉଛି ସଂଖ୍ୟାବାଚକ। ରାମ ଶ୍ରେଣୀରେ ଦ୍ୱିତୀୟ ହେଉଛି। ତେଣୁ ରାମ ଶ୍ରେଣୀ କ'ଣ ହେଉଛି? ଦ୍ୱିତୀୟ ହେଉଛି। ଏହା ହେଉଛି ପୂରଣବାଚକ। ଅବ୍ୟୟ ପଦ କାହାକୁ କହନ୍ତି? ଉଦାହରଣ ସହ ଲେଖ। ଆମେ ଉଦାହରଣ ସହ ତାକୁ ବୁଝିବା। କ'ଣ ନା, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତିରେ ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କୁହନ୍ତି। ଅବ୍ୟୟ ପଦ କ'ଣ ନା, ଲିଙ୍ଗରେ, ବଚନରେ, ପୁରୁଷରେ, କାଳରେ, ବିଭକ୍ତିରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ନ ବ୍ୟୟ ଅବ୍ୟୟ, ଯାହାର କୌଣସି ବ୍ୟୟ ହୁଏ ନାହିଁ, ସିଏ ହେଉଛି ଅବ୍ୟୟ। ପୁଣି ଅବ୍ୟୟ ପଦର ପ୍ରକାର ଭେଦ ଅଛି। ଅବ୍ୟୟ ବିଭିନ୍ନ ପ୍ରକାର: ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ପ୍ରଶ୍ନସୂଚକ ଅବ୍ୟୟ, ସମୟ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ବୀପ୍ସାର୍ଥକ ଅବ୍ୟୟ, ସାଦୃଶ୍ୟବାଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ। ଏମିତି ବହୁତ ପ୍ରକାର ଅବ୍ୟୟ ରହିଅଛି। ଆମେ ତା ଭିତରୁ ଦୁଇ ତିନିଟି ଅବ୍ୟୟକୁ ଆମେ ଆଜି ଚର୍ଚ୍ଚା କରିବା ଯେ ସଂଯୋଜକ ଅବ୍ୟୟ କ'ଣ ନା ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି ଇତ୍ୟାଦି। ବିଯୋଜକ ଅବ୍ୟୟ କ'ଣ ନା କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ଅଥବା, କିମ୍ବା, ନତୁବା ଇତ୍ୟାଦି। ପଦାନ୍ୱୟୀ କ'ଣ ନା ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି ଇତ୍ୟାଦି। ପ୍ରଶ୍ନସୂଚକ ଅବ୍ୟୟ କ'ଣ ନା କିଆଁ, କିମ୍ପାଇ, କି, କାହିଁକି, ପରା, ଟି ଇତ୍ୟାଦି। ସମୟ ସୂଚକ କ'ଣ ନା ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ ଇତ୍ୟାଦି। ସମ୍ଭାବନା ସୂଚକ କ'ଣ ନା ଯଦି, ଯେବେ, ଯଦ୍ୟପି, କାଳେ ଇତ୍ୟାଦି। ନିଷେଧାର୍ଥକ ନ, ନା, ନି, ନାହିଁ, ନଚେତ୍ ଇତ୍ୟାଦି। ଏଇଗୁଡ଼ାକ ହେଉଛି ଅବ୍ୟୟ ପଦର ପ୍ରକାର ଭେଦ। କ୍ରିୟାପଦ କାହାକୁ କୁହନ୍ତି ଆମେ ଜାଣିବା ନା, ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାକୁ ବୁଝାଏ, ତାକୁ କ୍ରିୟାପଦ କୁହନ୍ତି। ପ୍ରତ୍ୟେକ କ୍ରିୟାର ମୂଳପିଣ୍ଡ ଥାଏ। ଆପଣମାନେ ଜାଣିଛନ୍ତି ଯେ ଏହି ମୂଳପିଣ୍ଡକୁ ଧାତୁ କୁହାଯାଏ ଏବଂ ଧାତୁରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଥାଏ। ଯେଉଁ କାଳ ସୂଚକ, ବଚନ ସୂଚକ, ପୁରୁଷ ସୂଚକ ଏବଂ ସମ୍ଭାବନା ସୂଚନା ପ୍ରଭୃତି, ଏଗୁଡ଼ାକ କ'ଣ ନା ଧାତୁର ମୂଳପିଣ୍ଡ ଥାଏ। ଏଗୁଡ଼ା ବିଭିନ୍ନ ପ୍ରକାର। ତେଣୁ କ୍ରିୟାପଦ ବାକ୍ୟର ଏକ ମୁଖ୍ୟ ଅଂଶ। ଉଦାହରଣ, ହରି ଯାଉଛି। ହରି ଯାଉଛି। ଯାଉଛି କ'ଣ ନା କ୍ରିୟାପଦ। ଯାଉଛି, ଦେଖ, ଯା, ଉଛ, ଇ, ଏହାକୁ ଆମେ କ'ଣ ନା ପୁରା ସମ୍ପୂର୍ଣ୍ଣ ପଦାନ୍ୱୟୀ କଲେ ଯେ ପଦକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇ, କ୍ରିୟାପଦଟିକୁ ଭାଙ୍ଗି ଦେଇ ହରି ଯାଉଛି। ଯାଉଛି ହେଉଛି କ୍ରିୟାପଦ। କ୍ରିୟାପଦକୁ ଭାଙ୍ଗିକି ଆମେ କ୍ରିୟାପଦର ଅସ୍ତିତ୍ୱଟାକୁ ବୁଝିଲେ। ସୀତାର ନାଚ ଦେଖିବା। ଦେଖିବା ହେଉଛି କ'ଣ ନା ଏଇଟା ଦୃଶ ଧାତୁ। ଦୃଶ ଧାତୁ କ'ଣ ନା ଦେଖିପାରୁଛେ। ଦେଖିପାରୁଛେ ହେଉଛି କ୍ରିୟା। ତେଣୁ ଦେଖିବାକୁ ଆମେ ସମ୍ପୂର୍ଣ୍ଣ ଅଲଗା କରି ତାକୁ ବୁଝିପାରିଲେ ଯେ ଏଇଟା ଦେଖିବା। ପୁଣି ତାପରେ କ'ଣ ଆସିବା ନା ସମାପିକା କ୍ରିୟା, ଅସମାପିକା କ୍ରିୟା କାହାକୁ କୁହନ୍ତି? ସମାପିକା କ୍ରିୟା କିଏ ନା, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କହନ୍ତି। ଉଦାହରଣ ଦେଖିବା ଆମେ। ମୁଁ ବାଟ ଦୌଡ଼ିଲି। ପିଲାଟି ଖେଳୁଛି। ଏଗୁଡ଼ା କ'ଣ ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ଅସମାପିକା କ୍ରିୟା କ'ଣ? ଅସମାପିକା କ୍ରିୟା ହେଉଛି, ଆପଣମାନେ ଜାଣିଥିବେ ସାଧାରଣତଃ ଯେ ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପ ପ୍ରକାଶ ପାଏ ନାହିଁ, ତାକୁ ଅସମାପିକା କ୍ରିୟା କୁହନ୍ତି। ବାକ୍ୟର ଅର୍ଥ କ'ଣ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ। ଯାହା ପିଲାଟି ଯାଉ ଯାଉ ପଡ଼ିଗଲା, ବାପା ବ୍ୟାଗ୍ ଧରି ହାଟକୁ ଯାଉଛନ୍ତି। ତେଣୁ ପିଲାଟି ଯାଉ ଯାଉ, ଯାଉ ଯାଉ ଏଠି ଅସମାପିକା କ୍ରିୟା। ବାପା ବ୍ୟାଗ୍ ଧରି ବାଟ ହାଟକୁ ଯାଉଛନ୍ତି, ତାହେଲେ ଏଠି ଧରି। ତେଣୁ ଗୋଟିଏ ବାକ୍ୟରେ ଦୁଇଟି କ୍ରିୟା ଥିଲେ ପ୍ରଥମେ ଘଟୁଥିବା କ୍ରିୟାଟି ଅସମାପିକା କ୍ରିୟାର ରୂପ ନିଏ। କର୍ତ୍ତା ପରିବର୍ତ୍ତନ ହେଲେ ମଧ୍ୟ ଅସମାପିକା କ୍ରିୟା ରୂପ ବଦଳେ ନାହିଁ। କର୍ତ୍ତା ବଦଳିଲେ ସମାପିକା କ୍ରିୟାର ରୂପ ପରିବର୍ତ୍ତନ ହୋଇଥାଏ। ତେଣୁ କାରଣ ସମାପିକା କ୍ରିୟା ଗଠନରେ ଧାତୁ ସହିତ ପୁରୁଷବାଚକ, ବଚନ ସୂଚକ, କାଳ ସୂଚକ ପ୍ରତ୍ୟୟ ଯୋଗ ହୋଇଥାଏ। ସୁତରାଂ ପୁରୁଷ, ବଚନ ଏବଂ କାଳ ବଦଳିଲେ ସମାପିକା କ୍ରିୟାର ରୂପ ବଦଳେ। ଏଇଗୁଡ଼ା ହେଉଛି ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ପୁଣି ଆସିବା ଆମେ କ'ଣ ନା ସକର୍ମକ କ୍ରିୟା, ଅକର୍ମକ କ୍ରିୟା କାହାକୁ କୁହନ୍ତି? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା। ସାଧାରଣତଃ ଆମେ ଜାଣିଛେ ସକର୍ମକ ନାମ ସକର୍ମକ, ଯେଉଁ କ୍ରିୟାରେ କ'ଣ ଥାଏ? କ୍ରିୟା ଥାଏ। ହରି ନଦୀରେ ପହଁରୁଛି, ସରିତା ବହି ପଢ଼ୁଛି। ତେଣୁ ଏଇ ବାକ୍ୟରେ ପହଁରୁଛି କ୍ରିୟାର କର୍ମ ନଦୀ ଏବଂ ପଢ଼ୁଛି କ୍ରିୟାର କର୍ମ ବହି। ତେଣୁ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହନ୍ତି। ଯେଉଁ କ୍ରିୟାର କର୍ମ ନଥାଏ, ଦେଖ ପିଲାଟି ନାଚୁଛି, ଗୋପାଳ ଖେଳୁଛି। ନାଚୁଛି, ଖେଳୁଛି କ୍ରିୟାର କର୍ମ ନଥିବାରୁ ସେ ଦୁଇଟି ଅକର୍ମକ କ୍ରିୟା। ପୁଣି ଆସିବା ଦ୍ୱିକର୍ମକ କ୍ରିୟା କାହାକୁ କୁହନ୍ତି? ଦେଖନ୍ତୁ, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଦ୍ୱିକର୍ମକ କ୍ରିୟା କୁହନ୍ତି। କଥାର ଆମେ ବୁଝିପାରୁଛେ ଯେଉଁ ଦ୍ୱିକର୍ମକ ମାତ୍ର ଦୁଇଟା କର୍ମ ଥିବ। କ'ଣ ନା ସୀତା ରୀତାକୁ ସର୍କସକୁ ନେଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତାହେଲେ ନେଲା କ୍ରିୟାର ଦୁଇଟି କର୍ମ, ରୀତାକୁ ସର୍କସକୁ। ସେହିପରି ପଚାରିଲେ କ୍ରିୟାର ଦୁଇଟି କର୍ମ, ଛାତ୍ରକୁ ପ୍ରଶ୍ନ। ତେଣୁ ନେଲା ଓ ପଚାରିଲା କ୍ରିୟା ହେଉଛି କ'ଣ ନା ଦୁଇଟା କର୍ମ କ୍ରିୟା ଦେଖାଉଛି। ପୁଣି ହେଲେ କ'ଣ ନା ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା କାହାକୁ କୁହନ୍ତି? ଦେଖନ୍ତୁ, ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କହନ୍ତି, ମିଶ୍ର କ୍ରିୟା କୁହନ୍ତି। ତୁମେ ମନ୍ଦିର ଦର୍ଶନ କଲ, ସମସ୍ୟାଟି ସମାହିତ ହେଲା। ତେଣୁ ଦର୍ଶନ କର ଦୁଇଟି ପଦର ସମାହାର। ଦର୍ଶନ କ୍ରିୟାବାଚକ ବିଶେଷ୍ୟ, କର ହେଉଛି କ୍ରିୟାପଦ। ତେଣୁ ସମାହିତ ହେଲା ଦୁଇଟି ପଦର ସମାହାର। ତେଣୁ ସମାହିତ ଏବଂ ଦ୍ୱିତୀୟରେ କ'ଣ ନା ହେଲା ଦୁଇଟି ପଦ ମଧ୍ୟରୁ ଦ୍ୱିତୀୟ କ୍ରିୟାଟି କାଳ, ବଚନ, ପୁରୁଷ ବାଚକ ପ୍ରତ୍ୟୟ ଗ୍ରହଣ କରେ। ପ୍ରଥମ ପଦଟି କ'ଣ କରେ ନା ବିଶେଷଣ ପଦ ହୋଇଥିଲେ ଦ୍ୱିତୀୟ ପଦଟି କର ଧାତୁର କ୍ରିୟା, ଏବଂ ପ୍ରଥମ ପଦଟି ବିଶେଷଣ ପଦ ହୋଇଥିଲେ ଦ୍ୱିତୀୟ ପଦଟି ଓ ଧାତୁ ନିଷ୍ପନ୍ନ ହୋଇଥାଏ। ଏହିପରି ପାଖରେ ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟାକୁ ଆମେ ଏକ୍ସପ୍ଲେନ୍ କଲେ। ଦେନ୍ କ'ଣ ଆସିବା ନା ନାମଧାତୁ କାହାକୁ କହନ୍ତି? ନା ବିଶେଷ୍ୟ ଏବଂ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାହାକୁ ନାମଧାତୁ କୁହାଯାଏ। ବିଶେଷ୍ୟ ପଦ ଦେଖ ଆଗ, ନାମଧାତୁ ଆଗେଇବା, କାଖ କାଖେଇବା, ଗାଲ ଗାଲେଇବା, ଗଦା ଗଦେଇବା, ଛୋଟା ଛୋଟେଇବା। ତେଣୁ ଏହିପରି ଭାବରେ ମା ପିଲାଟିକୁ କାଖେଇଛି, କାଖ କାଖେଇଛି, କାଖେଇବା କାଖେଇଛି। ନାମଧାତୁ କ୍ରିୟାକୁ ଶବ୍ଦ କ୍ରିୟା ମଧ୍ୟ କୁହାଯାଏ। ଗୋଟିଏ ପଦକୁ କିପରି ଭିନ୍ନ ଭିନ୍ନ ପଦରେ ବ୍ୟବହାର କରାଯାଇଛି ଦେଖ। ଦେଖନ୍ତୁ ବିଶେଷ୍ୟ, ବିଶେଷ୍ୟ କ'ଣ ନା ତେଲ, ବିଶେଷଣ ସେଇଟା ତେଲିଆ, କ୍ରିୟା କ'ଣ ନା ତେଲେଇବା। ଦେଖନ୍ତୁ ପାଉଁଶ ହେଉଛି ବିଶେଷ୍ୟ, ପାଉଁଶିଆ ହେଉଛି ବିଶେଷଣ, ପାଉଁଶେଇବା ହେଉଛି କ୍ରିୟା। ଗନ୍ଧ ହେଉଛି ବିଶେଷ୍ୟ, ବିଶେଷଣ ଗନ୍ଧିଆ, କ୍ରିୟା ହେଉଛି ଗନ୍ଧେଇବା। ତେଣୁ ବିଶେଷ୍ୟ ପଦରେ ଯୋଗ ହେଉଥିବା ଏବଂ ବିଭିନ୍ନ ପ୍ରକାର କେତୋଟି ପ୍ରତ୍ୟୟ ଥାଏ, ଯେମିତି ଇ ପ୍ରତ୍ୟୟରେ ଶାନ୍ତି, ପ୍ରୀତି, ଭକ୍ତି, ମୁକ୍ତି, ପ୍ରାପ୍ତି, ସ୍ତୁତି। ଅନ ପ୍ରତ୍ୟୟରେ ଗଠନ, ଶୟନ, ଭଜନ, ପତନ, ଗମନ। ଏମିତି ଲାଷ୍ଟରେ ଅନ ଆସୁଥିବ। ତା ପ୍ରତ୍ୟୟରେ କ'ଣ ନା ସଠତା, ଆକୁଳତା, ସମତା, ମଧୁରତା ଇତ୍ୟାଦି। ଆଣ ପ୍ରତ୍ୟୟରେ କ'ଣ ନା ମିଶାଣ, ଫେଡ଼ାଣ, ଉଠାଣ, ବନ୍ଧାଣ ଇତ୍ୟାଦି। ଆଣିରେ ଛନ୍ଦଣି, ଖଟଣି, ବୁଲାଣି, ଚଲଣି ଇତ୍ୟାଦି। ଏଗୁଡ଼ାକୁ ଆମେ ପ୍ରତ୍ୟୟ ବିଭକ୍ତିକୁ ଲଗାଇ ପାରିବା। ସାଧାରଣତଃ ଆମେ ଦେଖିବା ତ ପ୍ରତ୍ୟୟ। ଦେଖ ଦାନ, ଦତ୍ତ, ଅଧିକାର, ଅଧିକୃତ, ଅନୁରାଗ, ଅନୁରୁକ୍ତ, ପଠନ, ପଠିତ। ଇ ପ୍ରତ୍ୟୟ, ଦୀର୍ଘ ଇ ପ୍ରତ୍ୟୟ, ଦାନ, ଦାନୀ, ପାପ, ପାପୀ, ଦେଶ, ଦେଶୀ, ଦୁଃଖ, ଦୁଃଖୀ, ସୁଖ, ସୁଖୀ, ଧନ, ଧନୀ। ପୁଣି ଆସିବା ଆମେ ଇକ ପ୍ରତ୍ୟୟ। ଇକ ପ୍ରତ୍ୟୟ କ'ଣ ନା ସଂସାର, ସାଂସାରିକ, ପ୍ରସଙ୍ଗ, ପ୍ରାସଙ୍ଗିକ, ଅଞ୍ଚଳ, ଆଞ୍ଚଳିକ, ଇତିହାସ, ଐତିହାସିକ, ଭୂଗୋଳ, ଭୌଗୋଳିକ ଇତ୍ୟାଦି। ଜ ପ୍ରତ୍ୟୟ ନା ମୁଖ, ମୁଖ୍ୟ, ଓଷ୍ଠ, ଔଷ୍ଠ୍ୟ, ପାଦ, ପାଦ୍ୟ, ଦମ୍ପତି, ଦାମ୍ପତ୍ୟ, କଣ୍ଠ, କଣ୍ଠ୍ୟ ଇତ୍ୟାଦି। ଇୟା ପ୍ରତ୍ୟୟ କ'ଣ ନା, ଇୟା ପ୍ରତ୍ୟୟ ଯେତେବେଳେ ଆମେ ଯୋଜନ କରିବା, ଓଜନ, ଓଜନିଆ, ଗନ୍ଧ, ଗନ୍ଧିଆ, କପାଳ, କପାଳିଆ, ଚାଉଳ, ଚାଉଳିଆ ଇତ୍ୟାଦି। ଉଆ ପ୍ରତ୍ୟୟ ନା, ପାଠ, ପାଠୁଆ, ବାଣ, ବାଣୁଆ, ନାକ, ନାକୁଆ, ନାଟ, ନାଟୁଆ। ଇତ ପ୍ରତ୍ୟୟ ଯେତେବେଳେ ଆମେ ଯୋଗ କରିବା, ଅଭିଳାଷ, ଅଭିଳଷିତ, ତୃଷା, ତୃଷିତ, କଳୁଷ, କଳୁଷିତ, ସମ୍ମାନ, ସମ୍ମାନିତ। ଇଳ ପ୍ରତ୍ୟୟ ଯେତେବେଳେ ଆମେ ଯୋଗ କରିବା, ଫେନ, ଫେନିଳ, ଜଟା, ଜଟିଳ, ପଙ୍କ, ପଙ୍କିଳ ଇତ୍ୟାଦି। ପୁଣି ଆମେ ଆସିବା ସର୍ବନାମ ପଦ କାହାକୁ କୁହନ୍ତି ନା, ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳରେ ବ୍ୟବହୃତ ହୁଏ ତାକୁ ସର୍ବନାମ ପଦ। ହରି ସ୍କୁଲକୁ ଯାଉଛି, ସେ ସ୍କୁଲରୁ 4ଟା ବେଳେ ଫେରିବ। ଏଠାରେ ହରି ନାମବାଚକ ବିଶେଷ୍ୟ ବଦଳରେ ସେର ବ୍ୟବହାର କରାଯାଉଛି। ତେଣୁ ସର୍ବନାମ ପଦର ପ୍ରକାର ଭେଦ ଦେଖିବା ଆମେ। ସର୍ବନାମ ପ୍ରକାର ଭେଦ ଦୁଇ ପ୍ରକାର। ଗୋଟେ ପୁରୁଷବାଚକ। ଦେଖନ୍ତୁ, ପୁରୁଷବାଚକ କ'ଣ ନା, ପ୍ରଥମ ପୁରୁଷ ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ ଇତ୍ୟାଦି। ଦ୍ୱିତୀୟ ପୁରୁଷ କ'ଣ ନା, ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମେ, ତୋ ଇତ୍ୟାଦି। ତୃତୀୟ ପୁରୁଷ କ'ଣ ନା, ସେ, ସେମାନେ ଇତ୍ୟାଦି। ପୁଣି ନିର୍ଦ୍ଦେଶବାଚକ ଥାଏ। ନିର୍ଦ୍ଦେଶବାଚକ କ'ଣ ନା, ଏହି, ଏହା, ତାହା। ଅନିଶ୍ଚୟବାଚକ କ'ଣ ନା, କେହି, କିଛି। ଚତୁର୍ଥରେ ସମ୍ବନ୍ଧବାଚକ, ସେ, ଯେ, ଯେତେ, ତେତେ, ସେତେ। ପ୍ରଶ୍ନବାଚକ କ'ଣ ନା, କ'ଣ, କିଏ, କେଉଁଠି ଇତ୍ୟାଦି। ଆତ୍ମବାଚକ କ'ଣ ନା, ନିଜେ, ଆପେ ଇତ୍ୟାଦି। ତେଣୁ ଆମେ ଆଜି ସମ୍ପୂର୍ଣ୍ଣ ରୂପରେ ପଦ ନିର୍ଣ୍ଣୟ ବିଷୟରେ ଆମେ ପଢ଼ିଲେ। ପଦ ନିର୍ଣ୍ଣୟରେ ପଢ଼ି ସାରିଲା ପରେ ଭିଡ଼ିଓଟିକୁ ଏଇଠୁ ସମାପ୍ତ କରିବୁ। ପୁଣି ଦ୍ୱିତୀୟ ଭିଡ଼ିଓକୁ ଆମେ ଦ୍ୱିତୀୟ ସିଲାବସ୍ ଅନୁସାରେ ବା ଷ୍ଟେଟ୍ର ସିଲାବସ୍ ଅନୁସାରେ ପଢ଼ିବୁ। ଏହିପରି ଭାବରେ ଆମର ଭିଡ଼ିଓ ଜାରି ରହିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।